ସେ ବୁଝେ ନା ବୁଝାଇଲେ ଯିଏ ବୁଝେ ନାହିଁ ଜମା ତାକୁ ଆଉ କେବେ ବୁଝାନା। ନୀତି ଉପଦେଶ ବୃଥା ଯିବ ତୋର ପାଖରେ ତାକୁ ତୁ ବସାନା। ନୀତିବାଣୀ ଆଉ ଶୁଣାନା ନୀତିବାଣୀ ଆଉ ଶୁଣାନା ନୀତିବାଣୀ ଆଉ ଶୁଣାନା। ନିଜ ଭୁଲ ଯିଏ ବୁଝିପାରେ ନାହିଁ ସେ କେଉଁ ମଣିଷରେ ଗଣା। ବାଟ ଚାଲୁ ଚାଲୁ ଝୁଣ୍ଟି ଯେ ପଡ଼ଇ ତାକୁ ହିଁ କୁହନ୍ତି ଗଣା। ସେ କେଉଁ ମଣିଷରେ ଗଣା ସେ କେଉଁ ମଣିଷରେ ଗଣା। ସମୟ ଚାଲିଗଲେ ଆଉ ସେ ଫେରେନା। ହାତ ଯୋଡ଼ି ମୁଣ୍ଡ କୋଡ଼ି ତଳେ ପଡ଼ି ଯେତେ ତୁ ନେଉରା ହେଲେ ବି କେବେ ସେ ଲେଉଟି ଚାହେଁନା କେବେ ସେ ଲେଉଟି ଚାହେଁନା। ତୋ ଜୀବନ କାଳ ମଧ୍ୟ କେବେ ବି ମିଳେନା କେବେ ବି ମିଳେନା କେବେ ବି ମିଳେନା କେବେ ବି ମିଳେନା। ନିଜ ଆୟତ୍ତରେ ଯିଏ ନିଜେ ନାହିଁ ପରିଚୟ ତାକୁ ମାଗନା। ତା କାର୍ଯ୍ୟକଳାପ ଧାରା ଉପଧାରା ପରିଚୟ ଦିଏ ବଜାଇ ନାଗରା। ତା ଭାଷା ହିଁ ତାର ଖୋଲି କହିଦିଏ ସ୍ଥାୟୀ ହବ ଆଉ ବର୍ତ୍ତମାନର ଠିକଣା ବର୍ତ୍ତମାନର ଠିକଣା ବର୍ତ୍ତମାନର ଠିକଣା।